Hello friends, welcome to Shree's Kitchen. ଆଜି ଆମେ ବନାଇବା ପୋସ୍ତ ବଡ଼ା। ପ୍ରଥମେ ଗୋଟିଏ ଜାଗାରେ କିଛି ପୋସ୍ତ ଓ ଜିରାକୁ 10 ମିନିଟ୍ ବତୁରାଇ ଦେବା। ବତୁରି ଗଲା ପରେ ଏହାକୁ ଦରଖଦଡ଼ା କରି ଗ୍ରାଇଣ୍ଡିଂ କରିନେବା। ସେହି ପେଷ୍ଟରେ ଗୋଟେ ପିଆଜ, ତିନିରୁ ଚାରିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ସେଥିରେ ପକାଇ ନେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ପକାଇ ଭଲ ଭାବେ ଗୋଳାଇ ନେବା। ପୋସ୍ତ ବଡ଼ାଟି ଯଦି ପାଣିଆ ହୋଇଯାଇଥାଏ, ସେଥିରେ କିଛି ବେସନ ଆଡ଼୍ କରିପାରିବା। ଗୋଟିଏ ପ୍ୟାନରେ ସୋରିଷ ତେଲ ପକାଇ ପୋସ୍ତ ବଡ଼ା ପକାଇ ନେବା। ଗୋଟେ ପଟ ଭଲ ଭାବେ ଭାଜି ହୋଇଗଲା ପରେ ଆର ପଟକୁ ଓଲଟାଇ ଦେବା। ଆର ପଟକୁ ଓଲଟାଇ ସାରିଲା ପରେ ତାକୁ ସିମ୍ ଆଞ୍ଚରେ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଦୁଇ ପଟ ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ପୋସ୍ତ ବଡ଼ା। ଯଦି ଆପଣ ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ।